ସମ୍ବଲପୁରରୁ 15 କିଲୋମିଟର ଦୂରରେ ଅବସ୍ଥିତ ହୀରାକୁଦ ନଦୀବନ୍ଧ ପଶ୍ଚିମ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯେଉଁ ନଦୀବନ୍ଧକୁ 1957ରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଉଦ୍ଘାଟନ କରିଥିଲେ। ହୀରାକୁଦ ନଦୀବନ୍ଧ ଦୁଇଟି ଜିନିଷ ପାଇଁ ପ୍ରସିଦ୍ଧ। ଫାର୍ଷ୍ଟ, ହାଇ ୱାଟର ଷ୍ଟୋରେଜ କ୍ୟାପାସିଟି and second, 3.47 megawatt power generate hydro electronic plant। ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟରେ ସାର୍ ହାଉଥସ୍ ଲୁଇଙ୍କ ତତ୍ତ୍ୱାବଧାନରେ ଡ୍ୟାମ୍ ପ୍ରୋଜେକ୍ଟ ଓ ଡକ୍ଟର ଅଯୋଧ୍ୟାନାଥ କୌଶଲେଙ୍କ ତତ୍ତ୍ୱାବଧାନରେ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରୋଜେକ୍ଟର ବ୍ଲୁ ପ୍ରିଣ୍ଟ ତିଆରି କରାଗଲା। ଓ 1947 ମସିହାରେ ଆରମ୍ଭ ହେଲା ଦ କନଷ୍ଟ୍ରକ୍ସନ୍ ଅଫ୍ ୱାର୍ଲ୍ଡ ଲଙ୍ଗେଷ୍ଟ ଡ୍ୟାମ୍ ପ୍ରୋଜେକ୍ଟ। ଏହି ଡ୍ୟାମ୍ ପ୍ରୋଜେକ୍ଟରେ 85 ବିଲିୟନ ଅର୍ଥ ଖର୍ଚ୍ଚ ହୋଇଥିଲା। ଏହି ଡ୍ୟାମ୍ର ଲମ୍ବ 55 କିଲୋମିଟର ଆଉ ଏହି ଡ୍ୟାମ୍ରେ ଜଳକୁ ସଂରକ୍ଷଣ ରଖିବା ପାଇଁ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରିଷ୍ଟ ଗେଟ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ସଫଳତାର ପଛରେ ଏକ ଯନ୍ତ୍ରଣାଦାୟକ କାହାଣୀ ରହିଛି। ଏହି ନଦୀବନ୍ଧ ଯୋଜନାରେ 360ଟି ଗ୍ରାମ ଜଳମଗ୍ନ ହୋଇଛି ଏବଂ ହଜାର ହଜାର ଧନଜୀବନ ନଷ୍ଟ ହୋଇଛି। ଗୋଟିଏ ପଟରେ ଏହା ପଶ୍ଚିମ ଓଡ଼ିଶା ପାଇଁ ବରଦାନ ହେବାକୁ ଯାଉଥିଲା ଏବଂ ଅନ୍ୟ ପଟରେ ଏହି 360ଟି ଗ୍ରାମର ବାସିନ୍ଦାମାନଙ୍କ ପାଇଁ ଏହା ଏକ କାଳ ହେବା ପାଇଁ ଯାଉଥିଲା। ଏହି 360ଟି ଗ୍ରାମର ବାସିନ୍ଦାମାନଙ୍କର ତ୍ୟାଗ ଓ ବଳିଦାନକୁ ମୋର ଶତ ଶହ ପ୍ରଣାମ।